ମୋର ବନମାଳୀ, ତୁମେ କଣ ଅନନ୍ତ ଶଯ୍ୟାରେ ମହାନିଦ୍ରାରେ ଶୋଇପଡ଼ିଛ ଠାକୁରେ? ଆଉ କେତେ ଦିନ ଠାକୁରେ ଏ ଯନ୍ତ୍ରଣା ଭୋଗ କରିବାକୁ ପଡ଼ିବ? ଆଜିକୁ 3-4 ଦିନ ହେଇଗଲା, ପେଟରେ ଦାନା ଟିକିଏ ନାହିଁ, ପିଇବାକୁ ପାଣି ଆଞ୍ଚୁଲେ ମିଳୁନି। ଭୋକରେ ମୁଣ୍ଡଟା ବୁଲି ଯାଉଛି, ଶୋଷରେ ତଣ୍ଟିଟା ଶୁଖି ଯାଉଛି। କିଏ ପାଣି ଅଞ୍ଚୁଳେ ଦିଅ ଭାଇ। किए बाबा? अरे किए एठी सोई पड़ीछ? अरे कौन है तमर? उठ बाबा उठ, लोकटे उठु दे। कौन है बाबा? के बाबा? पानी अंचुले देई परिबा बाबा? पानी पीबा? ठीक अछि, आस मो संगे आसु बाबा। काहको हुए ना देखा, केही तो पढ़ी पारे ना। तुई मन भांगे जेबे लुह वियोजन लगे, ए कथा कही हुए ना। के बाबा? देई परिबा बाबा तुम परिचय एटा? जंगल दस्यु बाबा, ए जंगल घुरी फुलुवा गोटे पथहरा मनीष नाटा मोर ज्वाला सिंह, एटा मो परिचय बाबा। ना बाबा, तुम्हें जंगल दस्यु नुह, तुम्हें गोटिए राजकुमार बाबा, राजकुमार। हाय बाबा, के कहला मो राजकुमार? अरे दीर्घ वर्ष धरी ए जंगल पड़ी रही गोटाए दस्युर परिचय नहीं, आ तुम कह मो राजकुमार? ठाई बाबा, आपण भूल कहते। हे बाबू, मने पकाओ बाबू अतीतर कथा, मने पकाओ बाबू तुम पिला दिन कथा, मने पकाओ बाबू से दिनर कथा। तुई मन भांगे जेबे लुह वियोजन लगे, ए कथा कही हुए ना। कथा दे कथा भूलिलु केमिति, दिन बिलागुछे अंधार जेमिति, केमिति बंचिबी कह तोरी बिना। से दिनर कथा मने अछि ना? है मने अछि ना? भाई बाबा, मोर किसी भी मने पड़ुनी, और गोटे कथा मने पड़े। अरे सेटा स्वप्न ना वास्तविक, सत ना मिछ मु किछि बुझी पारे ना।
ତଥାପି କହିବି ବାବା, ନିଶ୍ଚୟ କହିବି। ସେଦିନ ପିତାଙ୍କ ଅସ୍ଥି ବିସର୍ଜନ ପାଇଁ ଯାଇଥିଲୁ ଆମେ ମୋ ବଡ଼ ଭାଇ ସହିତ ଗଙ୍ଗା ନଦୀକୁ। ଆଉ ସେ ଗଙ୍ଗା ନଦୀରେ ମୋ ଗୋଡ଼ ଖସିଥିଲା, ଆଉ ମୁଁ ନଦୀରେ ଭାସିଥିଲି। ଆକୁ ଚିତ୍କାର କରିଥିଲି, ଏ ଭାଇ ମତେ ବଞ୍ଚା। ଆଉ ଆଉ ସେପଟେ ମୋ ବଡ଼ ଭାଇଟା ଆକୁ ଚିତ୍କାର କରିଥିଲେ, ଆରେ କିଏ କୋଉଠି ଅଛ, ଆସ ମୋ ଭାଇଟାକୁ ବଞ୍ଚାଇ ଦିଅ। କିନ୍ତୁ ନାହିଁ ବାବା, କେହି ମଧ୍ୟ ମତେ ବଞ୍ଚେଇ ଆସିଲେନି। ତାପରେ କଣ ହେଲା ମୁଁ କିଛି ବି ଜାଣିନି ବାବା। এইটা সত্য না মিছ ମୁଁ କିଛି ବୁଝିପାରୁନି ବାବା। ନାଇଁ ବାବା, এইটা ସମ୍ପୂର୍ଣ୍ଣ ମିଛ, এইটা ଗୋଟେ ସ୍ୱପ୍ନ, এইটা ସତ ନୁହଁ ବାବା, এইটা ବାସ୍ତବିକ ନୁହଁ, এইটা ସମ୍ପୂର୍ଣ୍ଣ ଗୋଟାଏ ମିଛ ବାବା, ମିଛ। ଏଇଟା ହଉଛି ସତ। ଆଉ ସେ ହତ ଭାଗା ବଡ଼ ଭାଇଟା ମୋ। ନାଇଁ ବାବା, আরে তবে কেমিতি হেবা মো বড় ভাই? আরে সতর দেখিলে মধ্য মো স্বপ্নর দেখিছি মো বড় ভাইকু। মো ভাই তো গোটাই রাজকুমার, দেখিবাকু ভারি সুন্দর সি। আউ তবে তবে গোটে ভিকারি বেশ দয়ানি অবস্থায় অছ, তবে কেমিতি মো বড় ভাই হেব? নাই বাবা, এইটা মিছ, তুমি মিছ কହୁଛ। আউ যদি তুমি মো বড় ভাই থাও তাহলে তো পাখরে কিছু প্রমাণ ଅଛି। হে ঠাকুরে, আছি ভাই ভাইକୁ ଚିହ୍ନିବାରେ ପ୍ରମାଣ ଦରକାର ଠାକୁରେ। ଆଉ ତା ନହେଲେ ମୁଁ ଜାଣିବି କେମିତି ତମେ ମୋ ବଡ ଭାଇ ବୋଲି? କୁହନ୍ତୁ, କିଛି ପ୍ରମାଣ ଅଛି ତମ ପାଖରେ? ଅଛି ରେ, ମୋ ପାଖରେ ପ୍ରମାଣଟା ଅଛି। ଆରେ ମନେ ପକା ତୋ ପିଲାଦିନ କଥା। ଯେତେବେଳେ ଆମେ ଛୋଟ ଛୋଟ ଥିଲୁ, ସେ ସମୟରେ ଆମ ମା ଆମର ହାତରେ ଗୋଟିଏ ଗୋଟିଏ ଛବି ଆଙ୍କିଥିଲା। ତୋ ହାତକୁ ଟେକିକି ଦେଖ, ସେ ଛବିଟା ଅଛି ରେ। ଆଉ ମୋ ହାତରେ ବି ଅଛି। এ বড় ভাই, বেড়ে বেড়ে জীবନରେ ভুল হয়ে যায়, নীরবরে আখি লুহ ওঠ পিউথায়। বেড়ে বেড়ে জীবନରେ ভুল হয়ে যায়, নীরবরে আখি লুহ ওঠ পিউথায়। ওঠ ভুলি যায় হস পরিচয়, দরদি দইব হেলানি হৃদয়। কারণ পচারি কেবে সে বুঝে না, সেদিনর কথা মনে অছি না, মনে অছি না। সেদিনর কথা মনে অছি না, মনে অছি না। পাইগলি বড় ভাই। আরে ମୋ ପରିଚୟଟା ମୁଁ ଖୋଜୁଥିଲି, ଆଜି ପାଇଯାଇଛି ବଡ ଭାଇ। ଯୋଉଟାକୁ ମୁଁ ମିଛ ବୋଲି ଭାବୁଥିଲି ସେଇଟା ସତରେ ପରିଣତ ହେଇଗଲା। ଭଗବାନଙ୍କ ବିଚିତ୍ର ଲୀଳା। ଆରେ ଆଜି ଗୋଟେ ରାଜକୁମାର ଦୀର୍ଘ ବର୍ଷ ଧରି ଜଙ୍ଗଲରେ ଘୁରି ବୁଲୁଛି, ଗୋଟେ ଦସ୍ୟୁର ପରିଚୟ ନାହିଁ। ହେଲେ ଭାଇ, ମୁଁ ଗୋଟାଏ କଥା କିଛି ବୁଝିପାରୁନି। ଆରେ ପିତାଙ୍କ ମୃତ୍ୟୁ ପରେ ଯେ ଆପଣ ହେଇଥିଲେ ରାଜ୍ୟରେ ରାଜା, ଆଉ ଆଜି ଆଜି ଦେଖୁଛି ଏ ଭିକାରୀ ବେଶ, ଦୟନୀୟ ଅବସ୍ଥା। କଣ ପାଇଁ ଭାଇ, କଣ ପାଇଁ ଏ ଭିକାରୀ ବେଶ? କୁହନ୍ତୁ, କାହିଁକି ଏମିତି ହେଇଛି? ତାହେଲେ ଶୁଣିବୁ ମୋ ଦୁଃଖର କାହାଣୀ। ନିଶ୍ଚୟ ବଡ ଭାଇ, ତେବେ ଶୁଣ। କୁହନ୍ତୁ କଣ ହେଇଛି? ଆରେ ଦୀର୍ଘ 20 ବର୍ଷ ପରେ ତୋ ଭାଉଜ ଗର୍ଭରେ ଗୋଟିଏ କନ୍ୟା ସନ୍ତାନ ଜନ୍ମ ହେଲା। ଆରେ ନାଁଟା ଦେଇଥିଲି ଶାମୁକା।
ଆରେ ହସ ଖୁସିରେ ତ ଦିନ ବିତି ଯାଉଥିଲା, ଯେତେବେଳେ ଯୌବନ ପ୍ରାପ୍ତ ବୟସ ହେଲା ତାର ସ୍ୱୟଂବରର ଆୟୋଜନ କରିଥିଲି ରେ। ହେଲେ ସେ ମଙ୍ଗଳ ମନ୍ଦିରରେ ମାନସିକ ରଖିଛି ବୋଲି କହିଲା, ଅନୁମତି ତ ଦେଇଦେଲି। ହେଲେ ଜାଣିଛୁ ଭାଇ, କୌତସ୍ୟ ପୁତ୍ରକୁ ଭଲ ପାଇଲା ବୋଲି ରାଜ୍ୟରୁ ତଡ଼ି ଦେଲି ରେ। ଆପଣ ବହୁତ ବଡ଼ ଭୁଲ କଲେ ବଡ଼ ଭାଇ। ଆରେ ଯାହା ହେଲେ ମଧ୍ୟ ସିଏ ଆମ ରକ୍ତର ଝିଅ, ଗୋଟେ ଛୋଟିଆ ଭୁଲ ପାଇଁ ତାକୁ କ'ଣ ଘରୁ ତୋଡ଼ି ଦିଆଯିବ? ବହୁତ ବଡ଼ ଭୁଲ କଲେ ବଡ଼ ଭାଇ, ବହୁତ ବଡ଼ ଭୁଲ। ତାପରେ ତୋ ଭାଉଜ ବେଦମତୀକୁ ମୋ ରାଜ୍ୟର ସେନାପତି ଦିଗ୍ବିଜୟ ସିଂହ ଆଉ ଗୁମସ୍ତା ଜଟ ପାତ୍ର ନିର୍ମମ ଭାବରେ ମାରିଦେଲେ। ଭଗବାନ, ଆଉ ସେ ଦୋଷଟା ମତେ ଦେଇ ମତେ ପାଗଳ ସଜେଇ ଦୌଡ଼ାଇ ଦେଲେ। ସାହୁ ଭାଇ, ଆଉ କିଛି ବି କୁହନ୍ତୁନି। ଆପଣଙ୍କ ଜୀବନରେ କ'ଣ ଘଟିଛି ନ ଘଟିଛି ମୁଁ ବୁଝି ସାରିଛି ବଡ଼ ଭାଇ। ଆଉ ଝିଅ ଶାମୁକା କଥା କହୁଥିଲ ନା? ଶାମୁକାକୁ ତୁ ଜାଣିଛୁ? ଶାମୁକା ମୋ ପାଖରେ ଅଛି ବଡ଼ ଭାଇ। ତୁ ସତ କହୁଛୁ ଭାଇ? ସତ କହୁଛି ବଡ଼ ଭାଇ, ଶାମୁକା ମୋ ପାଖରେ ଅଛି। ତାହେଲେ ଚାଲ ଶୀଘ୍ର ମୋ ଝିଅ ଶାମୁକା ପାଖକୁ ନେଇ ନିଶ୍ଚୟ ବଡ଼ ଭାଇ। ବେଳେ ବେଳେ ଜୀବନରେ ଭୁଲ ହେଇଯାଏ, নীরবরে আখি লুহা ওঠ পিউথায়ে। বেড়ে বেড়ে জীবনরে ভুল হয়ে যায়, নীরবরে আখি লুহা ওঠ পিউথায়ে। ওঠ ভুলি যায় হস পরিচয়, দরদি দইব হেলা নিরিদয়। কারণ পচারি কেবে সে বুঝে না, সেদিনর কথা মনে ଅଛି না, হে মনে ଅଛି না। সেদিনর কথা মনে ଅଛି না, হে মনে ଅଛି না। আরে এই তো অনেক সময় ହେଇଗଲାଣି। ହେଲେ ବାବା ବାବା ଯେ ପର୍ଯ୍ୟନ୍ତ କୋଠି ରଖା ଆସିଲେନି କ'ଣ ପାଇଁ? ଆରେ ହଁ ତ, ବାବାଙ୍କୁ ପରା ମୁଁ ନିଜେ ପଠାଇଛି ସେଇ ସବରପଲ୍ଲୀକୁ। ଆଜି ନିଶ୍ଚୟ ସାଗରକୁ ସାଥିରେ ଆଣୁଥିବେ ରେ ଧନ। ଆଜି ଦିନଠୁ ଆମର ସେଇ ଦୁଃଖର ଶ୍ରାବଣ ଚାଲିଗଲା, ଆଉ ଆମ ଜୀବନରେ ପୁଣି ଥରେ ଫେରି ଆସିବା ସେଇ ଖୁସିର ଫାଗୁଣ। ହେ ଧନ, ଆଉ କିଛି ସମୟ ଅପେକ୍ଷା କରିବା। ବାବା ଆସିଲେ, ତୋ ବାପା ଆସିଲେ ଆମେ ସାଙ୍ଗ ହେଇ ଖାଇବା। ମାରେ ଶାମୁକା, ଆଲୋ କ'ଣ ଭାବୁଥିଲ ମା? ବାବା ତମେ ଆସିଛ? ହଲ ମା। ବାବା ମୁଁ ତମ କଥା ହିଁ ଭାବୁଥିଲି। ମାଲୋ, ବାବା ଆଜି ତମର ଏତେ ଡେରି ହେଲା ସେଇ କଥା ଚିନ୍ତା କରୁଥିଲି। ହେଲେ କ'ଣ ପାଇଁ ଡେରି ହେଇଛି ମୁଁ ଠିକ ଜାଣିଛି। ବାବା ମା। ତମେ ସାଗରକୁ ସାଥିରେ ଆଣିଛ ନା, ସାଗର? ସେଥିପାଇଁ ତମର ଡେରି ହେଇଛି। କାହିଁ କାହିଁ ମୋ ସାଗର, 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 ସାଗର ଆସିବରେ ମା, ସାଗର ଆସିବରେ ମା। କାହିଁ ଏତେ ବ୍ୟସ୍ତ ହଉଛୁ? ସାଗର ଆସିନାହାନ୍ତି? ଆସିବ ମା, ଆସିବ, ହେଲେ ନିଶ୍ଚୟ ଆସିବ ସାଗର। ହେ ମା, ତା ପୂର୍ବରୁ କିଏ ଜଣେ ଅଛି ଦେଖିଲେ ଜାଣିପାରିବ ମା? କିଏ ଆସିଛନ୍ତି? ଦେଖିବ ମା? ଏ କିଏ ବାବା? ୟାଙ୍କୁ ପାଇଲ କୋଉଠୁ? ମାଲୋ, ବାବା ଇଏ ଦେଖିଲୁ ମା? ଚିହ୍ନି ପାରୁଛୁ? କୋଉଠି ଦେଖିଲା ବୋଲି ତ ମନେ ହେଉଛି, ହେଲେ ନା ତ, ଜାଣିପାରିଲୁ? ମୁଁ ଚିହ୍ନି ପାରୁନି। କିଏ ଇଏ? ଏ କିଏ ରେ ଜାଣିଛୁ? ନା କାଶୀ ରାଜ୍ୟ ଅଧୀଶ୍ୱର ପ୍ରଜା ବତ୍ସଲ ଧାର୍ମିକ ରାଜା ମର୍କତ କେଶରୀ ତ ବାପା ହେଲ ମା, ତ ବାପା ହେଲ ମା। କହିଲ ଇଏ ତ ମୋ ବାପା କୁ ଚିହ୍ନିଛୁ? ବାପା? ହଁ ଲୋ ମା, ତ ବାପା ଇଏ।
ବାପା ଶାମୁକା ବାପା ମୁଁ କଣ ଦେଖୁଛି ଗୋଟାଏ ଚିରା ଫଟା ଲୁଗା ପିନ୍ଧି ଏଠି ଚାଲରେ ତମେ ଘୁରେଇ ବୁଲୁଛ କଣ ହେଇଛି ତମର ଅଛିଲା କର୍ମର ଫଳ ଭୋଗୁଛି ରେ ମା ବାପା ବାପା ତମେ ତ ଠିକ ହେଲେ ମା କଣ ସାଥିରେ ଆସିଲେ ମା କଣ ଆମ କାছে ରାଜ୍ୟରେ ରହିଯାଇଛନ୍ତି ମା କାନ୍ତି ତୋ ମାକୁ ମୁଁ ବଞ୍ଚେଇ ପାରିଲିନି ଲୋ ତୋ ମାକୁ ସେ ନରହନ୍ତା କରିବାରେ ମାରିଦେଲେ ମୋ ଦୁଇ କନ୍ୟା ଯେ କଣ ଶୁଣୁଛି ଯିଏ ମତେ 10 ମାସ ଗର୍ଭ ଯନ୍ତ୍ରଣା ସହି ଏ ଦୁନିଆର ଆଲୋକ ଦେଖେଇଲେ ହେଲେ ମୁଁ ଏତେ ହତ ଭାଗିନେବି ମୋ ମାର ମଲା ମୁହଁ ଟିକାକ ଦେଖି ପାରିଲିନି ମୁଁ ତା ଝିଅ ବୋଲି ଶାମୁକା ଏ କିଏ ଜାଣିଛୁ ମା ଓ ବାପା ଆଜି ଏ ମହାପୁରୁଷ ଜଣକ ନଥାନ୍ତେ ତାହେଲେ ତମ ଝିଅ ଶାମୁକାକୁ ଆଉ ତମେ ପାଇପାରିନଥାନ୍ତ କିଏ ଜାଣିଛ ବାପା ଯାହାକୁ ମୁଁ ଭଲ ପାଇଲି ବୋଲି ତମେ ମତେ ରାଜ୍ୟରୁ ନିର୍ବାଚିତ କରିଥିଲ ଏ ତାଙ୍କରି ବାପା ଏ ଜଙ୍ଗଲରେ ବସବାସ କରୁଥିବା ଦସ୍ୟୁ ସିଏ ଆରେ ମା ସେ ଦସ୍ୟୁ ନୁହଁ ସେ ତ ସାନ ବାପା ରେ ମା କଣ ये मो साना बापा तुम भाई ହରେ ମା तमने एनी का चरण रे जे मत आश्रय दे छते जा का आश्रय रे ए चक्कर रे बडुची ताले ये चक्कर तो सुडु हते थाइलो मा से मो साना वो बापा तो साना बापा लो मा वो तो साना बापा साना बापा हे मा ना एमिति हे पारे ना एमिति हे भगवान हो जण तर मैं एमिति बड़ भूल कर दै छी जो भूल र कोन शिखावा ही नहीं କଣ ଭୁଲ କରିଛି ଶାମୁକା बापा मो बच्चे को चाहिए बापा मैं एक खड़ी कोठी ना कोठी जाई के आत्महत्या कर देबा को चाहे ହେଲେ କାହିଁକି ଶାମୁକା काई कि ना मनी जा भाई को भला पाई छी केमिति केमिति भाई भौणीर पवित्र संपर्क रे मु कलंक पड़ी तबे कहलो बापा ये जैसे तम साना भाई आखरी पुआ मो संपर्क रे पाई बिना अरे बा केमिति ए दुनिया दांडरे मुह टिके मो चली परिबी नहीं बापा नहीं आउ मो बचिबा को चाहेनी एटी कोठी न कोठी निश्चय आत्महत्या करी देबी आउ मु मरि जीवा सहित ए मकर जो संतान टिका को जन्म नेछि ताको मत मानि देबी हां ए खड़ी कोठी न कोठी आत्महत्या कर देबी तेबे जे सब ठीक है जीवा के आगुटी उठे मत कहबेनी ता भाई को भला पाई छी बा है छी बोले हां कोठी कोठी से आत्महत्या करी देबी सागर मो पुआ नहे रे मा सागर मो पुआ नहे रे मा होला मा सागर सागर मो पुआ नहे रे मैं मा सत कहूछ ମୁଁ ସତ କହୁଥିଲି ମା ହେଲେ ସାଗର ସାଗର କି ଜାଣିଛୁ ସାଗର ହେଉଛି ଆମ ମନ୍ତ୍ରୀ ଆଦିତ୍ୟ ନାରାୟଣଙ୍କ ପୁଅ କିନ୍ତୁ ଘରେ ମା ତାକୁ ଛୋଟ ବେଳୁ ପୋଳି ବସି ମଣିଷ କରିଛି ତାକୁ ମୁଁ ଗୋଟେ ରାଜପତ୍ର પર ରଖିଛି ତାକୁ ମୁଁ ବାପାର ସ୍ନେହ ମାର ମମତା ଦେଇ ବାପାର ସ୍ଥାନ ଦେଇଛି ତାକୁ ମୁଁ କିନ୍ତୁ ପ୍ରକୃତରେ ସେ ହେଉଛି ଆମ ମନ୍ତ୍ରୀ ଆଦିତ୍ୟ ନାରାୟଣଙ୍କ ପୁଅରେ ମା ତୁ ଠିକ କରିଛୁ ଯାହା କରିଛୁ ଠିକ କରିଛୁ କିଛି ବି ଭୁଲ କରିନେଲ ମା ଜାଣିଛୁ ଆରେ ତୋ ବାପା
ମୋ ବଡ଼ ଭାଇଟା ମନ୍ତ୍ରୀ ଆଦିତ୍ୟ ନାରାୟଣଙ୍କୁ କଥା ଦେଇଥିଲେ ଶାମୁକ ଆଉ ସାଗର ଯେତେବେଳେ ବଡ଼ ହେଇଯିବେ ସେମାନଙ୍କର ବିବାହ କରିବା ପାଇଁ। ଆଜି ତାହା ସଫଳ ହେଇଛି ରେ ମା, ସଫଳ ହେଇଛି। ମୋତେ ବହୁତ ଖୁସି ରେ ମା। ହଁ ଲୋ ମା, ଏଠିକି ଆଉ କାନ୍ଦିବାର ସମୟ ନାହିଁ ଲୋ ମା। ହଁ ବଡ଼ ଭାଇ, ମୁଁ ଅଛି, ତମର କୌଣସି କ୍ଷତି କରିବାକୁ ଦେବିନି। ହେଲେ ବଡ଼ ଭାଇ ଆସ ଯିବା ଆମ 10 କୋଟିକୁ, ସେଇଠି କିଛି ସମୟ ବିଶ୍ରାମ ନେଇ ଚାଲିଯିବା ଆମେ ସାଗର ଅନୁସନ୍ଧାନରେ। ଆସ ବଡ଼ ସାନ ଭାଇ। ଭାଇ ହଁ ଲୋ ମା। বেড়ে বেড়ে জীবনরে ভুল হয়ে যায় নীরবরে আখি লুহ ওঠ পিউথায় বেড়ে বেড়ে জীবনরে ভুল হয়ে যায় নীরবরে আখি লুহ ওঠ পিউথায় ওঠ